ସମ୍ବାଦ ଓ ଆମ ଓଡ଼ିଶା ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ। ଅସ୍ତରଙ୍ଗ ନୋଡାଲ ୟୁପି ସ୍କୁଲରେ ଆଜି ସମ୍ବାଦ ଆମ ଓଡ଼ିଶା ବାର୍ଷିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋଟ 164 ଜଣ ପ୍ରତିଯୋଗୀ ଭାଗ ନେଇଥିଲା ବେଳେ ଚିତ୍ରାଙ୍କନରେ 59 ଜଣ, ସୁନ୍ଦର ହସ୍ତାକ୍ଷରରେ 80 ଜଣ, ମାତ୍ର 15 ଜଣ ଭାଷା ଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରାଥମିକ ଶିକ୍ଷକ ସଂଘର ବିଭିନ୍ନ ଦାବିକୁ ନେଇ ଧାରଣା ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ରହିବା, ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକମାନଙ୍କର ସମନ୍ୱୟ ଓ ସହଯୋଗର ଅଭାବ ହେତୁ ଚଳିତ ବର୍ଷ ଓଡ଼ିଆ ଭାଷା ଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତାରେ ଛାତ୍ରଛାତ୍ରୀ ସଂଖ୍ୟା କମିଛି। ସମ୍ବାଦ ପକ୍ଷରୁ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ସେନାପତି ଉପସ୍ଥିତ ରହି ପରୀକ୍ଷା ତଦାରଖ କରିଥିଲେ। ବିଚାରକ ମଣ୍ଡଳୀରେ ସମ୍ବାଦ ସାହିତ୍ୟ ଘରରେ ଥିବା ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷାବିତ୍ ଗୋଲକ ଚନ୍ଦ୍ର ମହାନ୍ତି, ରବୀନ୍ଦ୍ର ମହାନ୍ତି, ପଣ୍ଡିତ କାଳିନ୍ଦୀ ଚରଣ ଛାଟୋଇ, ଅକ୍ଷୟ କୁମାର ମୁଦୁଲି, ପ୍ରଦୀପ୍ତ ତ୍ରିପାଠୀ, ସ୍ମୃତିରଞ୍ଜନ ସ୍ୱାଇଁ ଓ ପ୍ରମୋଦ କୁମାର ଦାସ ପରୀକ୍ଷା ଖାତାଗୁଡ଼ିକ ମୂଲ୍ୟାୟନ କରି ଫଳାଫଳ ପ୍ରକାଶ କରିଥିଲେ। ଫଳାଫଳ ମୁତାବକ ଗଙ୍ଗାନାରାୟଣପୁର ସ୍ଥିତ ମଧୁସୂଦନ ବିଦ୍ୟାପୀଠ ଦଶମ ଶ୍ରେଣୀ ଛାତ୍ରୀ ଭାଷା ଜ୍ଞାନରେ ପ୍ରଥମ, ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ବିଦ୍ୟାପୀଠ ଛାତ୍ରୀ ସୋନାଲି ଲକ୍ଷ୍ମୀପ୍ରିୟା ଦ୍ୱିତୀୟ ଓ ବିନାୟକ ଦେବ ନୋଡାଲ ୟୁପି ସ୍କୁଲର ଚିକି ମଲ୍ଲ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସୁନ୍ଦର ହସ୍ତାକ୍ଷରରେ ଅସ୍ତରଙ୍ଗ ନୋଡାଲ ସ୍କୁଲର ଜିଜ୍ଞାସା ବେହେରା ପ୍ରଥମ, ଏଲିନା ସେନାପତି ଦ୍ୱିତୀୟ ଓ ସ୍ୱାଗତିକା ବେହେରା ତୃତୀୟ ସ୍ଥାନ, ଚିତ୍ରାଙ୍କନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସୁଭାଶିଷ ରାୟ ପ୍ରଥମ, ଗଙ୍ଗାନାରାୟଣପୁର ନୋଡାଲ ୟୁପିର ଆରାଧ୍ୟା ମିଶ୍ର ଦ୍ୱିତୀୟ ଓ ସରସ୍ୱତୀ ଶିଶୁ ମନ୍ଦିର ଅସ୍ତରଙ୍ଗର ଶ୍ରଦ୍ଧାଞ୍ଜଳି ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ଆରତୀ ନାୟକ, ସମ୍ମାନିତ ଅତିଥି ସମିତି ଉପାଧ୍ୟକ୍ଷ ଦୁର୍ଜୟ ମିଶ୍ର ଓ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟଘର ସଭାପତି ଗୋଲକ ଚନ୍ଦ୍ର ମହାନ୍ତି ଓ ଉପଦେଷ୍ଟା ଦିବାକର ଛାଟୋଇ ଯୋଗ ଦେଇ ସମ୍ବାଦ ଆମ ଓଡ଼ିଶାର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ବିଫଳତା ହେଉଛି ସଫଳତାର ଚାବିକାଠି। ବିଫଳତାରେ ମନ ଦୁଃଖ କରିବା ନୁହେଁ, ବରଂ ବାରମ୍ବାର ଉଦ୍ୟମ କଲେ ସଫଳତା ମିଳିଥାଏ ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ଅତିଥିଙ୍କ ଦ୍ୱାରା ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ସମ୍ବାଦ ପ୍ରତିନିଧି ବିପିନ ବିହାରୀ ଦାସ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ବାଦ ସାହିତ୍ୟ ଘର ଅନ୍ୟ ସଦସ୍ୟ ବିଜୟ ବେହେରା, ଦିବାକର ନାୟକ, ଅଜୟ ସ୍ୱାଇଁ, ନୋଡାଲ ସ୍କୁଲର ଶିକ୍ଷକ ନିରଞ୍ଜନ ବେହେରା, ଶିକ୍ଷୟିତ୍ରୀ ସୁପ୍ରଭା ପ୍ରଧାନ ଓ ସ୍ଥାନୀୟ ସବୁଜ ଶାଖାର ସଦସ୍ୟବୃନ୍ଦ ସହଯୋଗ କରିଥିଲେ। ପ୍ରତିଯୋଗିତାର ଫଳାଫଳ ପାଇଁ ଆସିବା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଅପେକ୍ଷାରତ ଛାତ୍ରଛାତ୍ରୀଙ୍କୁ ସମ୍ବାଦ ସାହିତ୍ୟ ଘର ଉପଦେଷ୍ଟା ଦିବାକର ଛାଟୋଇ ବିସ୍କୁଟ ବାଣ୍ଟିବା ସମେତ ସମ୍ବାଦର ଏଭଳି କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଶ୍ନବାଣ।